ବହୁ ଆଡ଼ମ୍ବରରେ ଅଶୋକ କୁମାରଙ୍କ ସହ ରେବତୀ କୁମାରୀଙ୍କର ବିବାହ ସମ୍ପନ୍ନ ହେଲା। ବିବାହ ସମ୍ପନ୍ନ ପରେ କନ୍ୟାଘରୁ ବିଦା ହେଲେ ନବବିବାହିତ ଦମ୍ପତି। ରେବତୀଙ୍କ ସହ ନୂଆ ସଂସାର ଗଢ଼ିବାର ଅସୁମାରୀ ସ୍ୱପ୍ନ ଅଶୋକଙ୍କ ଆଖିରେ। ଅଶୋକଙ୍କ ଘରେ ଗୃହ ପ୍ରବେଶ ହୁଏ ରେବତୀଙ୍କର। ଘରେ କୁଣିଆମାନଙ୍କର ଭର୍ତ୍ତି। ପୁଅ ବୋହୂଙ୍କର ଚତୁର୍ଥୀ ସରିଲା ପରେ ଯିଏ ଯାହା ନିଜ ନିଜ ଘରକୁ ଯିବେ। ଘରେ ଏକ ପ୍ରକାର ଖୁସିର ମାହୋଲ। ଏହାରି ମଧ୍ୟରେ ଅଶୋକ ଏବଂ ରେବତୀଙ୍କର ବିବାହକୁ ଚାରିଦିନ ପୁରିଲା। ଚତୁର୍ଥୀ ପାଇଁ ପ୍ରସ୍ତୁତି ବେଶ ହସଉଲ୍ଲାସ ମଧ୍ୟରେ ଚତୁର୍ଥୀର ବିଧି ବି ସରିଲା। ଚତୁର୍ଥୀର ଠିକ୍ ସନ୍ଧ୍ୟା ସମୟରେ ଅଶୋକଙ୍କୁ ଏକ ଫୋନ୍ କଲ୍ ଆସିଲା। ଆଉ ଫୋନ୍ଟା ଧରି ଅଶୋକ କୁମାର ଘର ବାହାରକୁ ଚାଲିଗଲେ ଯେ ଆଉ ଫେରିଲେନି। ଘରେ ଖୋଜାଖୋଜି ଆରମ୍ଭ କରିଥିଲେ। ପୋଲିସରେ ମଧ୍ୟ ଏଫ୍ଆଇଆର୍ ଦିଆଗଲା। 31 ମେ ସନ୍ଧ୍ୟାରେ ନିଖୋଜ ଥିବା ଅଶୋକଙ୍କ ଶରୀର ଜୁନ୍ 1 ରକ୍ତରେ ଜୁଡ଼ବୁଡ଼ ଅବସ୍ଥାରେ ଉଦ୍ଧାର କରାଗଲା। ଏକ ଧାରୁଆ ଅସ୍ତ୍ରରେ ଅଶୋକଙ୍କ ବେକ କଟାଯାଇଥିଲା। ଏହାପରେ ଅଶୋକଙ୍କ ପରିବାରରେ କାନ୍ଦ ବୋବାଳି ଫାଟି ପଡ଼ିଲା। ପୋଲିସର ଚାଲିଲା ଘନ ଘନ ତଦନ୍ତ। ତଦନ୍ତରୁ ଯାହା ପର୍ଦ୍ଦାଫାସ ହେଲା ତାହା ପାଦ ତଳୁ ମାଟି ଖସିଲା ଭଳି ଥିଲା। ଅଶୋକଙ୍କ ହତ୍ୟାକାରୀ ଆଉ କେହି ନୁହେଁ, ଖୋଦ୍ ସ୍ତ୍ରୀ ରେବତୀ। ବିବାହର ତୃତୀୟ ଦିନରୁ ହିଁ ରେବତୀ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥିଲେ ଅଶୋକଙ୍କୁ ରାସ୍ତାରୁ ହଟାଇବା ପାଇଁ। କାରଣ ରେବତୀଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହ ଥିଲା ଅବୈଧ ସମ୍ପର୍କ, ଯାହା ଜାଣିଦେଇଥିଲେ ଅଶୋକ। ଯାହାଙ୍କ ସହ ରେବତୀଙ୍କ ଅବୈଧ ସମ୍ପର୍କ ଥିଲା ସେ ସମ୍ପର୍କରେ ଥିଲେ ଭିଣୋଇ। ରେବତୀଙ୍କ କହିବା ଅନୁସାରେ ଅଶୋକଙ୍କୁ ରାସ୍ତାରୁ ହଟାଇଥିଲେ ଉପେନ୍ଦ୍ର ଯାଦବ। ଏ ସମସ୍ତ କଥା ପୋଲିସ ଆଗରେ ସ୍ୱୀକାର କରିଛି ରେବତୀ। ରେବତୀ ଏବେ ପୋଲିସ ହେପାଜତରେ। ଏହାପରେ ଏ ଘଟଣାକୁ ନେଇ ବିହାରର ଗୟାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍କସ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।